ଏକ ନିରୀହ ବାଳକ, ମାତୃହୀନ, ନୟାଗଡ଼ରେ ତାର ଶିକ୍ଷା ଲାଭ ପାଇଁ ତାର ଜେଜେବାପା ଜେଜେମା ରହି ତାକୁ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦେଉଥିଲେ। ମଣିଷର ବଳ ଆମର ବଳ ବିଭାଗ, କ'ଣ ସୁବିଧା ଅସୁବିଧା ହେଲେ ଆମେ ବଡ଼ ଜୋରରେ ଧାଇଁଯିବା ସେଇଠିକି, ଆଉ ସେଇ ଅନୁସାରେ ଏମାନେ ତାର ଜେଜେବାପା ଜେଜେମା ଧାଇଁଲେ ପୋଲିସ ପାଖକୁ, ପୋଲିସ ଡାଇରୀ ରଖିଲେ, ସବୁ ଇନଭେଷ୍ଟିଗେସନର ହେଉଛି, ଆଉ ଆମେ ଗ୍ରାମବାସୀ ତରଫରୁ କିଛି ଜାଣିନୁ ଏପର୍ଯ୍ୟନ୍ତ। ମାନେ ବେକେଏସ୍ପି କଲେକ୍ଟର ଆପଣ ଯାହାକୁ କୁହନ୍ତୁ, ମୁଖ୍ୟମନ୍ତ୍ରୀ, କିଏ କିଏ କ'ଣ ଶୁଣିବେ? ତେଣୁ ଏଇସବୁ ସତ୍ୟର ସନ୍ଧାନ ଆପଣଙ୍କର ଏଇ ଅନୁଷ୍ଠାନ, ତେଣୁ ଆପଣ ସତ୍ୟଟାକୁ ବାହାର କରିବାକୁ ହେଲେ ଯଦି ତା'ର ବାପା ହଉ, ତା ଜେଜେବାପା ହଉ, ଜେଜେମା ହଉ, ସେ ଯାହା ଚାହିଁବେ ଆପଣଙ୍କର ସହାୟତା ଦେଇପାରିବେ। ଆମେ ତ ଏ ବିଷୟରେ ନୟାଗଡ଼ରେ କ'ଣ ହେଇଥିଲା ଜାଣିନୁ, ଅଙ୍ଗ ତସ୍କର ଯେଉଁ ଅଛନ୍ତି କ'ଣ ହେଇପାରିବ, ସେଇଟା ପୋଲିସ ଡିପାର୍ଟମେଣ୍ଟ ଏବଂ ଜିଲ୍ଲାପାଳ ବାହାର କରିବେ, ଏବଂ ନିଶ୍ଚିତ ଭାବରେ କ'ଣ ଗୋଟେ ହେଇଛି। ଆପଣ ଆମେ ରୁନି ସେ ପିଲାକୁ ବି ଦେଖିନୁ ଆଖିରେ କ'ଣ ହେଇଥିଲା, କେଉଁଠି କଟା ହେଇଥିଲା କି କେଉଁଠି ଭଙ୍ଗା ହେଇଥିଲା, କେଉଁଠି କ'ଣ, ବିଜ୍ଞାନ ଅନୁସାରେ କେହି କିଛି କହିପାରିବେନି ହେଲ୍ଥ ବିଜ୍ଞାନ ଅନୁସାରେ। ତେଣୁ ମୋ କହିବା କଥା ଯେ ଯେଉଁ ନିରୀହ ପରିବାର, ମାତୃହୀନ ସନ୍ତାନ, ତା'ର ତାକୁ କିନ୍ତୁ ନ୍ୟାୟ ଦିଅ, ସେ ତା ହେବନି, ସେ ନ ଫେରୁ, କିନ୍ତୁ ପ୍ରକୃତରେ ଯିଏ ଏ କାମ କରିଛି ତାକୁ ଧରାହଉ, ଏହା ହିଁ ଆମ ଦାବି। ଆମେ ତ ଖାଇ ବସିଛୁ, ସେ ସେପଟ ରୁମ୍କୁ ଚାଲିଗଲା ଆଉ କ'ଣ, ତାପରେ ସେ ସାଙ୍ଗେ ସାଙ୍ଗେ ବାହାରକୁ ଯାଇଛି, ଦେହ କହିଲା ଏଇଠି ସେ ବାହାରକୁ ଗଲା। ଏ ଭିତରେ 15 ମିନିଟ୍ ଭିତରେ ତାକୁ ଖୋଜାକଳା କଲା କରାଗଲା, କିନ୍ତୁ ଆଉ ସେ ମିଳିଲାନି। ତାପରେ ତ ସେଠୁ ପୋଲିସ କିଛି ଜଣା ହେଲା, ଆସିକରି ସେ କୂଅ ପୋଖରୀ ଚାରିଆଡ଼ ବୁଲିକି ହେଲା, କିନ୍ତୁ କୌଣସି ସତା ମିଳିଲାନି। କିନ୍ତୁ ପୋଲିସ କୁକୁର ଯେଉଁଦିନ ଆସିଲା, ସେ କୁକୁର ଯେତେବେଳେ ତାଙ୍କ ଘରକୁ ଯାଇଛି, ସେ ତାଙ୍କର 5 ନମ୍ବର ଭାଇ ଉପରେ ରହନ୍ତି, କିନ୍ତୁ ସେ କୁକୁର ଉପରକୁ ଯାଉ ଚେଷ୍ଟା କରିଛି, ଲୋକ ଏମିତି ବେଢ଼ିଗଲେ ସେ ସିଡ଼ିରେ, ଯାହାଫଳରେ କୁକୁର ଆଉ ଉପରକୁ ସେ ଯିବାକୁ ଚେଷ୍ଟା କରିଛି, କୁକୁର ଉପରକୁ ଯାଇପାରିନି। ତାକୁ ଉପର ଘରେ ବୋଧେ ଇଏ କରିକି ରଖିଥିଲେ ନିଶ୍ଚିତ ଭାବରେ ମିଳିଥାନ୍ତା। ତେଣୁ ଆମର ଦୁର୍ଭାଗ୍ୟ ସେ ଆଉ ଉପରକୁ କୁକୁର ଗଲାନି, କି ପୋଲିସ ତା ଉପରେ କୌଣସି ଗୁରୁତ୍ୱ ଦେଲେନି, ଆଉ କ'ଣ।